ଆଜିଠାରୁ ରାଜଧାନୀରେ ଗଡ଼ିବ ଇ ବସ୍। ସନ୍ଧ୍ୟାରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଚାଲିବ 10ଟି ଇ ବସ୍, ପରେ ଏହା 50କୁ ବୃଦ୍ଧି ପାଇବ। ଇ ରିକ୍ସା ମଧ୍ୟ ଚଳାଚଳ କରିବ ବୋଲି ସୂଚନା ଦେଇଛି କ୍ରୁଟ। ବସ୍ରେ ଯାତ୍ରୀଙ୍କ ସଂଖ୍ୟା 30ରେ ରହିବ ସୀମିତ। ସବୁ ବସ୍ ଶୀତତାପ ନିୟନ୍ତ୍ରିତ ରହିଛି। ପଟିଆ ଓ ଭଗବାନପୁରରେ ସ୍ଥାପିତ ଅତ୍ୟାଧୁନିକ ବସ୍ ଡିପୋରେ ବସ୍ଗୁଡ଼ିକର ଚାର୍ଜିଂ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଉଭୟ ଶବ୍ଦ ଓ ବାୟୁ ପ୍ରଦୂଷଣ ରୋକାଯାଇପାରିବ।